हेलो गाइस मुझे दीपी आपड़ देखुन मो ब्लॉग चैनल आज हूँ चंदन यात्रा आज पंचम दिन जोटा कि लास्ट दिन आपको सब देखेबी आज चलो बुली जावा आज सब प्रकार भसाणी डीजे विभिन्न प्रकार डीजे भी आसो जदि आप बरयात्रि बाहर जो दरकार सब डीजे ये देखी नब के कौन साउंड हो तार रेट आप बुझे नंबर भी आपड़ा डिस्क्रिप्शन में पाइबि मो द्वारा जितकी संभव तले भी देपरि तो ये प्रार्थना तो सब जीवा फलज फलज यात्रा करी घर को फेर राति सारा आज रहा रही जयजना ताक देखा यह हूँ चंदन महोत्सव प्रथम गेट यही बाट दे आप भर को प्रवेश करेंगे जात्रा मध्य जो जात्रा होता परेश जो रही भरक ये प्रवेश करेंगे तापर सेपटे बाट अच्छे कि गोटे गेट करपटे कि गोटे सर्टकट बाट अच्छे आपण जो सर्टकट बाट कहली ये जो बड़म्बा गांधी छक पटु एपटे गोटे पहाज अच्छे से पटे यहाँ उल्लेख आसवे यहीटा से बाटा देखी पारे प्रबल लोक ये हूँ पंचम दिन दृश्य सबुद दृश्य ठार आज सबुठ बहुत जेहेतु आज भसाण भसाण सब देखा लोक आसती तो से बहुत ही गहली है देखी पारे जहा देखिले खुशी लगुच पानी भी मिलूँ बिना मूल्य कहवाक गले जा कुना पट्टनायक फैन क्लब को बहुत बहुत धन्यवाद लोक प्रत्येक वर्ष सहायता मिलू आम लाइट लगे देख पारे पाखे फटो सहित भिड कर आपण अनुमान करते लोक ये ठिया स्टेज पाखे देखुं स्टेज रे केमी कौन पिला माने परिवेषण करते नृत्य आउ संगीत से लोक भी बहुत ही भिड़ रही देखिपे प्राय हजार हजार लोक कह पचास षाठी हजार लोक एकाठी हो रही देखिपे आउ थे देखा चाहूँगी कुन्ना पट्टनायक फ्लान जो क्लब्र जो पानी व्यवस्था रखा जाइए बहुत ही भल गोटे पा बोतल किण की 20 टाँग अपेक्षा कि 10 टाँग किणी अपेक्षा मागणा पी आहरी भल आइसक्रीम दुकान एत गहली कौन जानते सी जो फैन टा लगे जाओ सी थंडार जो एयर टा आस प्राय लोग खाऊँ पवन खाऊँ मु न खाइबी आज ठिया शुभ्रांशु ये आकाश आगे एत दुकान पड़े बुले बुले आप समय पड़े बहुत ही दुकान पड़े जहाँ भी किणीपर घर करना जिन सब मिल ये हूँ आमर जो चंदन यात्रा जो आमर ठाकुर चाप खेल से तार यहाँ गेटा से तले हूँ डंगा पड़े से गोटे पोखरी से भितर ही ठाकुर डंगा बसिक चाप खेल देखिपे से डाटी हेलो गाइस मोदी दीदी आपन जो चंदन यात्रा होती शेष पंचम दिन आज देखिए आम पोखर पाखे अच्छे देखते डा आम डंगे आज ठाकुर बसिकी चारिपट आज खेलिए तो आप देखिए डंगार कमी रही कि डा भल ठाकुर अनुसार बहुत भल फाइनाली आप देखा चाहते से डा पाखे आस पहुँची जाइए जो डंगे ठाकुर खेलिए आस
ଦେଖିବା ଯେ ଦୁଇଟା ଡଙ୍ଗାରେ ଆମର ଠାକୁରଙ୍କୁ ଇଏ କରାହେଇଛି, ଯେହେତୁ ଗୋଟିଏ ଡଙ୍ଗାରେ ଆହୁରି ଲୋକ ହେରିକା ସମସ୍ତେ ବସୁଛନ୍ତି, ତ ସେଇ ଭିତରେ ଜାଗା ହେବନି, ତ ଏଇଥିପାଇଁ ଦୁଇଟା ଡଙ୍ଗା ଦ୍ୱାରା ସଂଯୋଗ କରାହେଇଛି। ତା ମନ୍ଦିରରେ ଗୋଟେ ଥୁଆ ହେଇଛି ଠାକୁରଙ୍କର, ଯେଉଁଟା ଚେୟାର ଭଳିଆ ଯେଉଁଟା ବସିକି ସେଠି ଠାକୁର ଖେଳିବେ। ଆଉ ଆଜି ବି ଜଣାପଡ଼ିବ ବହୁତ ଲୋକ ରହିବେ, କାରଣ ସବୁବେଳେ କମ୍ ଲୋକ ରୁହନ୍ତି, ତ ଏଥିରେ ଜଣାପଡ଼ୁଛି ଠାକୁରଙ୍କର ଆହୁରି ଗେଟର ଯେଉଁ ଡେକୋରେସନଟା ବହୁତ ଭଲ ରହେ, ଯାହା ଯେତିକି ଅଛି ତଥାପି ବହୁତ ଭଲ ହେଇଛି। ଯେଉଁଟା ଆପଣଙ୍କୁ ଦୂରରେ ଦେଖାହେଉଛି ଗୋଟେ ମନ୍ଦିର, ସେଇ ଚାରିପଟେ ଠାକୁର ଚାପ ଖେଳିବେ। ଦେଖିପାରୁଥିବେ ପଛର ସେ ଯେଉଁ ଡଙ୍ଗା, ଆମେ ଦୁଇଟା ଆସିଛୁ ଦେଖିବା ପାଇଁ, ସବୁ ତ ସାଙ୍ଗସାଥି ଇଆଡ଼େ ବୁଲୁଛନ୍ତି, ଇଏ ତ ଆସିଲାଣି ହେରି ସନ୍ଧ୍ୟାବେଳୁ, ଆଉ ବଡି ବଡି ନାହିଁ, ତାକୁ ଟ୍ରାଏ କରୁଛି ଆଜି ରଖିବା ପାଇଁ, ଯେହେତୁ ଏକଲା ଏକଲା ଲାଗୁଛି, ମୁଁ ବି ହାଲି ଆଇଗଲାଣି ବୁଲି ବୁଲି ଦେଖି ଆଗକୁ ଦେଖିବା ମେଲୋଡ଼ି। ଦେଖିପାରୁଥିବେ ଏଇଠି ଲିଟୁ ସାର୍ଙ୍କ ଆଙ୍କରିଂ କରୁଛନ୍ତି, ଆଜି ଯେଉଁ ନୃତ୍ୟ ଆଉ ଯେଉଁ ସଙ୍ଗୀତ ହେରିକା ହେଉଥିଲା ତା'ର ପ୍ରାଇଜ୍ ବଣ୍ଟନ କରାଯିବ, କିଏ କେଉଁଥିପାଇଁ କିଏ କେଉଁଥିରେ ୱିନର୍ ହୋଇଛନ୍ତି। ଅସଂଖ୍ୟ ଭାବରେ ଜରି ଗ୍ଲାସ୍ ପଡ଼ିଛି, ଦେଖିପାରୁଥିବେ ଯେଉଁ ପାଣି ପିଉଥିଲେ ଯେଉଁ ମାଗେଣା କହୁନଥିଲି ସେ ହେଉଛି ଯେଉଁ ପୁନା ପଟ୍ଟନାୟକଙ୍କ ଫ୍ୟାନ୍ କ୍ଲବ୍ ତରଫରୁ ଏହା ସବୁ କରାଯାଇଥିଲା। ଏବେ ମୁଁ ଯାଉଛି ବଡ଼ଦାଣ୍ଡ ସାହି ଆଡ଼େ, ସେଇଠୁ ହିଁ ଆମର ପ୍ରଶାସନ ଷ୍ଟାର୍ଟ ହେଉଛି, ଯେହେତୁ ଜଗନ୍ନାଥ ମନ୍ଦିରଙ୍କ ଠାରୁ ଷ୍ଟାର୍ଟ ହେଉଛି, ଏବେ ସେ ଆସିକି ପହଞ୍ଚିବ ସେ ପୋଖରୀ ପାଖରେ। ଚାପ ଖେଳ ଯେହେତୁ ହେବ ନିହାତି ଏଇଠୁ ଲାଗିବ, ଲାଗୁଛି ଯାହା 2-3 ଘଣ୍ଟା ଏଇଠୁ ଷ୍ଟାର୍ଟିଂ ଏବେ ହେଉଛି। ଏଇଠି ଆପଣଙ୍କୁ ଦେଖିବାକୁ ଚାହିଁବି ଏଇଠି 10ଟି ଅବିଆ ଡିଜେ ଗାଡ଼ି ମୁତୟନ ହୋଇଅଛି, ଏଇଠି ବିଭିନ୍ନ ପ୍ରକାର ଡିଜେ ଗାଡ଼ି ସହିତ ବିଭିନ୍ନ ଚାଙ୍ଗୁଇ ବାଜ ବି ମଧ୍ୟ ନିୟୋଜିତ ଅଛି। ଆପଣ ଯଦି ଯେମିତିଆ ବାହାର ହଉ ଯେମିତିଆ କାମ ହଉ ଯଦି ଆପଣଙ୍କର କାମ ଆସିବ ଏଇଠି ଦେଖିଦିଅନ୍ତୁ। ଯଦି ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି କି ଆପଣ ଡିସ୍କ୍ରିପ୍ସନ୍ରେ ନମ୍ବର ମୋର ଦେଇଦେଇଛି, ଯଦି ନ ଜାଣିପାରିବେ ମୋତେ ଏ ମେସେଜ୍ କରିବେ, ମୁଁ କହିଦେବି ଆପଣଙ୍କୁ କେଉଁ ନମ୍ବର କାହାର କେଉଁ ଡିଜେ ଗାଡ଼ିର। ପ୍ରଥମ ଡିଜେ ଗାଡ଼ିଟି ରହିଛି ସାଇର, ଏଇଠି ସାଇର 3ଟି ଅଛି। ପ୍ରଥମ ସାଇର ଗୋଟେ ଗ୍ରୀନ୍ କଲର୍ର, ଗୋଟେ ଟ୍ରକ୍ର ଦେଖିପାରୁଥିବେ, ତା'ପରେ କ'ଣ ଅଛି ମୁଁ ଦେଖେଇବି ଆପଣଙ୍କ ଆଗକୁ। ସେ ଡିଜେ ଗାଡ଼ିର ପଛର ମୋଡ଼ିଫାଏଟା କେମିତି ରହିଛି ସବୁ ଲାଇଟ୍ର ଦେଖାଉଛି, ଦେଖନ୍ତୁ ଏଇଠି କେମିତି ରହିଛି ସେ ସାଇର ପ୍ରଥମ ଗାଡ଼ି ଯେଉଁଠି କହିଲି ଗ୍ରୀନ୍ କଲର୍ର ଯେଉଁ ଟ୍ରକ୍ଟି। ଇଏ ହେଉଛି ବଡ଼ମ୍ବାର ୱାର୍ଡ଼ ନମ୍ବର 15 ଲେଖାହେଇଛି ନା କ'ଣ 15, ରାଧାକୃଷ୍ଣଙ୍କର ମୂର୍ତ୍ତି ହେଇଛି। ଆଉ ପଛ ଗାଡ଼ି ଲାଗିଛି ଦେଖିପାରୁଥିବେ ସାଇର, ପୁଣି ସେଇ ସେକେଣ୍ଡ ଗାଡ଼ି ସେଇ ଟ୍ରକ୍ର ଦେଖିପାରୁଥିବେ। ଏଇଟା ହେଉଛି ସେକେଣ୍ଡର ଡିଜେ ଗାଡ଼ି ସେଇ ସାଇର, ଦେଖିପାରୁଥିବେ ତା'ର ମୋଡ଼ିଫାଏ କେମିତି ରଖିଛି ସେ ସାଇ ଡିଜେ ଗାଡ଼ିର, ବହୁତ ଭଲ ଲାଗୁଛି ଦେଖିପାରୁଥିବେ। ବକାସୁର ବଧ ଲେଖାଯାଇଛି ଦେଖିପାରୁଥିବେ, ଏଇଟା ସେ ସେକେଣ୍ଡଟି। ମୋ ମତରେ ତ ଏଇଟା ରାକ୍ଷସ ଭଳିଆ ଲାଗୁଛି, ନା ଏଇଟା ଭାଲୁଟା ଭାଲୁ ବୋଧେ, ଖାଇଦେଇକି ବଣ ଜଙ୍ଗଲ ପଳେଇଆଇଛି ଜଣାପଡ଼ୁଛି, ନାହେଲେ ବା ଡର ଲାଗିଲାଣି ମାଗୁ ଚାଲରେ ପଳେଇଆ। ତୃତୀୟରେ ଡିଜେ ଗାଡ଼ିଟି ରହିଛି ବେଦାନ୍ତର ଭେଦାନ୍ତ, ଗାଡ଼ିର ଆଗ ଦେଖିଲେ ତ ବହୁତ ଜଳୁଛି, ଦେଖିବା ପଛକୁ ଦେଖିବା କେମିତି ତା'ର କ'ଣ ରହିଛି
ଭଲ ଦେଖାଯାଉଥିବ ତ ନିଶ୍ଚୟ ଜଣାପଡ଼ୁ ଚାକୁରି ଦେଖିଲେ। ଚାଲ ପଛକୁ ଦେଖିବା, ସାଉଣ୍ଡ ତ ବଢ଼ିଆ ଶୁଭୁଛି। ଚାଲ କେତେ ବାଟ ସେଆଡ଼େ ଆମେ କ୍ରସ୍ କରିକି ଆସିଲୁଣି, ଦେଖିପାରୁଥିବେ ପୁରା ଜଳୁଛି ସେଆଡ଼େ ଦେଖାଗଲେ। ସବୁଆଡ଼େ ଯୁଆଡ଼େ ଦେଖ ଖାଲି ଲୋକ ହିଁ ଲୋକ, ଦେଖିପାରୁଥିବେ ତାର ପଛଟା କେମିତି ରହିଥିଲା ସେ ଲାଇଟ୍ର। ବେଦାନ୍ତ ଯେଉଁ ଡିଜେଟି ପାଖରୁ ତାଙ୍କର ରଖିଛନ୍ତି ମୂର୍ତ୍ତି ହେଉଛି ଶିବଙ୍କର, ଦେଖିପାରୁଥିବେ ଏହା ହେଉଛି ତାଙ୍କର କୋଉ ସାହି ଲେଖା ହେଇଛି, ହରିଜନ ସାହି 12 ୱାର୍ଡ଼ର ବଡ଼ମ୍ବାର। ଫୋର୍ଥରେ ରହିଛି ଆପଣ ଦେଖିପାରୁଥିବେ ପ୍ରିନ୍ସ ଡିଜେ, ଏହା ହେଉଛି ନାଗେରୀ ମୋହନ କ୍ଲବ ଲେଖା ହେଇଛି। ଗୁଣ୍ଡିଜାବାଡ଼ି ନୂଆ ସେ କ'ଣ ଲେଖା ହେଇଛି 4 ୱାର୍ଡ଼ର ଦେଖିପାରୁଥିବେ, ଏ ହେଉଛି ପ୍ରିନ୍ସ ଡିଜେର ପଛର ଲାଇଟ୍ର କେମିତି ଦେଖିପାରୁଥିବେ। ପଞ୍ଚମରେ ଅଛି ମାଆ ଭଟ୍ଟାରିକା ଡିଜେ, ଦେଖିପାରୁଥିବେ ବହୁତ ଭଲ ଦେଖାଯାଉଛି ମଧ୍ୟ ଆଗରୁ, ଦେଖିବା ପଛର ତାଙ୍କର ଲାଇଟ୍ ଆଉ ସାଉଣ୍ଡ ତ ଭଲ ଶୁଭୁଛି, ତଥାପି ଲାଇଟ୍ଟା ଦେଖି ଏପଟୁ ଦେଖାଉଛି ଆପଣଙ୍କୁ ବୁଲେଇକି, ଦେଖିପାରୁଥିବେ ତାର ପଛର କେମିତି କ'ଣ ରହିଛି। ଆରେ ଭାଇ କ'ଣ ଦୂରରୁ ଦେଖାଗଲାଣି, କ'ଣ ନିଆଁ ଲାଗିଯାଇଛି? ନାଇଁ ନାଇଁ ଏଇଟା ହେଉଛି ଡ୍ରାଗନ୍ଟା, ତ ସେଠି ତା ପାଟିରୁ ପୁରା ନିଆଁ ବାହାରି କରୁଛନ୍ତି, କେଉଁଠି ବୋଧେ ଗ୍ୟାସ୍ ସିଲିଣ୍ଡର ହେରିକା ଲଗେଇଛନ୍ତି, ମାନିଆ ବଢ଼ିଆ ବହୁତ ବଢ଼ିଆ ଲାଗୁଛି ଦୂରରୁ ଦେଖିଲା। କ'ଣ ବିଶ୍ୱକର୍ମା କ'ଣ ଲେଖା ହେଇଛି, କ୍ଷେତ୍ରପାଳ ଆପଣ ଜାଣିଥିବେ ଜଗନ୍ନାଥ ମନ୍ଦିର କ୍ଷେତ୍ର, ଗୋଟେ କ୍ଷେତ୍ର ବୁଝାଯାଏ ତାକୁ, ତ କ୍ଷେତ୍ରପାଳ ଗୋଟେ ବଢ଼ିଆ ନାଁଟେ, ତ ବହୁତ ବଢ଼ିଆ ସାଉଣ୍ଡ ଶୁଭୁଛି, ତ ଆପଣଙ୍କୁ ଶୁଭିବନି, ରିଏଲ ହିଁ ଶୁଣିଲେ ବହୁତ ଭଲ ଶୁଭୁଛି, ତାର ଲାଇଟ୍ ହିଁ ବହୁତ କେଉଁ ଗୁଣରେ କମ୍ ବି ନୁହେଁ। ତ ଦେଖିବାକୁ ଚାହିଁବି ଆମର ତ ଦେଖିଲେ, ଇଏ ହେଉଛି ପଥୁରିଆ ସାହିର 14 ଲେଖା ହେଇଛି, ଏଠି ବିଟୁ ଭାଇ ଆଉ ରାଜା ଭାଇ ଆମର ଏଇଠି କୁନମୁନ ଭାଇ ସବୁ ଡେଉଁଛନ୍ତି, ଆଉ ତାହେଲେ ଭିଡ଼ି ନେଉଛନ୍ତି ଭାଇ ଆମର, ଜାଣନ୍ତି ଭାଇ। ଇଏ ଥିଲା ପଥୁରିଆ ସାହିର କାଳୀ ଠାକୁରାଣୀ। ବାଦଲ ଡିଜେ ନାଟେ ତାହେଲି ବାଦଲ ବହୁତ ବଢ଼ିଆ ହେଇଛି, ଆଗ ତ ବହୁତ ଭଲ ଲାଗୁଛି, ପଛକୁ ଚାଲ ଦେଖିବା। ଆଇଚର ଗାଡ଼ିରେ ବୋଧେ ପୁରା ଖୁନ୍ଦା ଖୁନ୍ଦି ହେଇକି ରହିଛି ଗାଡ଼ିର, ଆଗକୁ ଚାଲ ଦେଖିବା। ପୁରା ଉଡ଼େଇ ଦେଉଛି ଲାଇଟ୍ ଫାଇଟ୍ରେ ବାଦଲ ଡିଜେର ତା ଲାଇଟ୍ ହେରିକା, ସାଉଣ୍ଡ ବି ବହୁତ ବଢ଼ିଆ ଅଛି। ଇଏ ଥିଲେ ରାମ ନା କ'ଣ ଲେଖା ହେଇଛି 9 ବଡ଼ମ୍ବାଗଡ଼ ରାଜବାଟି ସାହି। ଆପଣ କହିଥିଲେ ନା ସାଇଡ଼ ଡିଜେର ହେଉଛି 3, ଇଏ ହେଉଛି ସବୁଠୁ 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 ବୋପାର ବୋପା କହିବାକୁ ଗଲେ ଯାହା ଜଣାପଡ଼ୁଛି, ଦେଖିପାରୁଥିବେ ଆପଣ ତାର ପଛ ଆପଣ ଦେଖାଉଛି। ଆକ୍ଚୁଆଲି ନାଚ ଦେଖୁ ଦେଖୁ ମୁଁ ଆଉ ପଛର କେମିତି କ'ଣ ତାର ସବୁ ଗୀତ ତ ଭଲ ପାଉଛୁ, ସବୁଠୁ କହିଲେ ରେୟାର କହିବାକୁ ଗଲେ ତାର ଲାଇଟିଂଟା ଏମିତି ରହୁଥିଲା ସବୁଠୁ ବାହାରି ବଢ଼ିଆ ଦେଖାଯାଉଥିଲା, ଖାଲି ସାର୍ଟିର ଦେଖିପାରୁଥିବେ ଯେଉଁ ଅନୁମାନ କରିପାରୁଥିବେ କେମିତି କ'ଣ ଜଳୁଥିବ, ତ ଏଇଠୁ ଖାଲି ଟିକେ ଦେଖାଉଛି ବ୍ୟାଟେରୀ ମୁଁ ଗୋଟେ ରେକର୍ଡିଂ ମାରିଥିଲି ବୋଲି ଦେଖାଇ ଦେଉଛି। ୱାର୍ଡ଼ର ବଡ଼ମ୍ବାର 6 ୱାର୍ଡ଼ର ମାଳି ସାହିର ରାବଣ କରିଛନ୍ତି। ତାପରେ ଆସିଯାଉଛି ଆମର ଆହୁରି ଗୋଟେ ମେଢ଼ ଅଛି, ତ ତାର ବୋଧେ ଡିଜେ ଗାଡ଼ିଟି ନାହିଁ ଜଣାପଡ଼ୁଛି କି ଡିଜେ ଗାଡ଼ି
କେଉଁଟା ବୋଧେ ପଛଟା ବୋଧେ ପଛଟା ଡିଜାଇନ୍ଟା ମହାବୀର କ୍ଲବ୍ର ଏଇଟା ଦେଖିପାରୁଥିବେ। ତାପରକୁ ଅଛି ଆମର ବ୍ଲୁ ଡଟ୍ ସାଙ୍ଘାତିକ ଡିଜେ, ଆହୁରି ଇଏ ବି ଜଣାପଡ଼ୁଛି, ଇଏ ବି କୌଣସି ଗୁଣରେ କମ୍ ନଥିବ ଜଣାପଡ଼ୁଛି। ତା ଆଗରୁ ଶୁଣିଥିଲି, ୟୁଟ୍ୟୁବ୍ ବି ମଧ୍ୟ ଦେଖିଥିଲି, ମୁଁ ବି ଆପଣଙ୍କୁ ଦେଖାଉଛି। ମୁଁ ଆସି ଶେଷରେ ଆସି ପହଞ୍ଚିଗଲି। ଏମିତି ଆମର ଯେତେବେଳେ ବାହାଘର ହେରିକି ଆରମ୍ଭ ହୁଏ, ସେଇଟା ହେଉଛି ଗେଟ୍ ଭଳିଆ ଗୋଟେ ଗୋଟେ ଆଗରେ ଯାଏ, ଦେଖିପାରୁଥିବେ ଏଇଠିରୁ ତିନି ଚାରିଟା ଏମିତି ଆଗ ପଛ ହେଇକି ଅଛି, ଟଲିରେ ଏଇଟା ରହିଛି ନିକା। ପଛରେ ଆମର ଠାକୁର ଆସୁଛନ୍ତି, ଯାହା ହଉ ଘଣ୍ଟର ନାଦ ଏମିତି ଶୁଭୁଛି, ପୁରା ଫଟୁଛି ଏରିଆ କହିବାକୁ ଗଲେ ସେ ଘଣ୍ଟର ନାଦ। ଆପଣ କିଛି ସମୟ ତଳେ ଯେଉଁ ପୋଖରୀଟି ଦେଖାଇଥିଲେ ଯେଉଁଠି ଚାପ ଖେଳିବେ, ଇଏ ହେଉଛନ୍ତି ସେଇ ଠାକୁର, ସେଇଠି ହିଁ ଯାଇ ଚାପ ଖେଳିବେ, ଆଉ କିଛି ସମୟ ପରେ ଯାଇ ସେଇଠି ଚାପ ଖେଳିବେ। ଆଜ୍ଞା, ଏଇ ଡିଜେ ଗାଡ଼ି ମଧ୍ୟରୁ ଯଦି କୌଣସି ଯଦି ଆପଣ ପସନ୍ଦ ସୋ ନମ୍ବର ଏଇଠି ଭିଡ଼ିଓ କରିଦେଇଛି, ଯଦି ଏଥିରୁ ନୋଟ୍ କରିପାରିବେ ନହେଲେ ଡେସ୍କ୍ରିପ୍ସନ୍ରେ ବି ଆପଣ ପାଇପାରିବେ। ନମ୍ବରିଂ ଅନୁସାରେ ସବୁ ଡିଜେ ଗାଡ଼ିର ନମ୍ବର ରଖିଦେଇଛି। ଭସାଣ ଟିକେ ଦେଖିକି ଆସିବାରେ ମୁଁ ଫାଇନାଲ ଟିକେ ଖାଇକି ଗଲୁ। ଚିଣ୍ଟୁ, ବିଷ୍ଣୁ, ମୁଁ ଏଇଠି ବୁଲୁ ବାବୁ, ଡୁଙ୍ଗୁ ବାବୁ ବସିଛନ୍ତି। ଭାରି ଇଚ୍ଛା ଥିଲା ସେ ଆମର ଡ୍ରୋନ୍ରୁ ଆଣିକି ସର୍ଟଟା ଟିକେ ପକାଇଥାନ୍ତି, କିନ୍ତୁ ତାହା ହେଲା ନାହିଁ। କିନ୍ତୁ ପଇସା ବି ନାହିଁ, ଏତେ ଭଡ଼ା କିଏ ଦେବ, ତ ବାଧ୍ୟ ହୋଇ ଛାତ ଉପରକୁ ଆସି ଗୋଟେ ସର୍ଟଟେ ନେଇଗଲି। ଦେଖିପାରୁଥିବେ ଆମର ଯାତ୍ରାର କେମିତି କ'ଣ ରହିଛି ଚାରିଆଡ଼େ, ବହୁତ ତ ଲୋକ ରହିଛନ୍ତି, ଖାଲି ଯୁଆଡ଼େ ଦେଖିବେ ଲୋକ କାହାକୁ ଚିହ୍ନି ପାରିବେନି ଉପର ହେଲେ। ଆଉ ଥରେ ଖିଆ ପିଆ କରି ଗଲା ଆସିକି ଆମର ଅଜୁବାବୁ ପୁରା ଟେନସନ ପୁରା ମାତିଲା। ଆଉ ତାହେଲେ ଆରେ ବା ଅତି ସୁନ୍ଦର। ତ ଜେଜା ଜେଜା କାମରେ ବ୍ୟସ୍ତ, ତ ମୁଁ କ'ଣ କଲି ସେଇ ମଝିରେ ଦେଖ ସେ ଗ୍ରୀଙ୍ଗ ଚୁଟି ଟେକୁଛି, ମୁଁ ତ ନାଇଁ ନାଇଁ କହୁଛି, ଆଉ କେହି ଡାକିଲେନି ମୋତେ, ଜଣେ ଭିଡ଼ି ନେଲା ଅବଶ୍ୟ, ମୁଁ ତାକୁ ଚିହ୍ନିନି, ମୁଁ ମନ ଅଛି ଟିକେ ଡେଇଁ ପଡ଼ିଲି, ବାଧ୍ୟ ହୋଇ ଆଇଲି ଯେ ଲାଜ ଲାଗିଲା, ମୋର ଏଇଠି ଲାଜ ଲାଗିବନି, କେହି ଡାକିଲେନି ଆଉ କେହି ସାଥ ନାହାନ୍ତି ଡ୍ୟାନ୍ସ କରିବା ମିଶିକି, ସେଇଥିପାଇଁ ରାଗି ଢେଇଁକି ପଳାଇଲି।
ପୁରା 2:00 ବାଜିଲାଣି ଆଉ ସହିଗଲାଣି ବାଧ୍ୟ ହୋଇ ହେଆଡ଼ୁ ବର୍ଷା ଆସିଲାଣି ଘରକୁ ବାଧ୍ୟ ହୋଇ ନଗଲେ ଏଇଠି ଭିଜିବା ବଢ଼ିବା ବର୍ଷାରେ ରହିଲି ଟାଟା ଗୁଡ୍ ନାଇଟ୍ ସୁଇଟ୍ ଡ୍ରିମ୍ ଅଲ୍ ଅଫ୍ ୟୁ ସମସ୍ତେ ଭଲରେ ଥାଆନ୍ତୁ ନେକ୍ସଟ ଆହୁରି ନୂଆ ଭିଡ଼ିଓ ଧରିକି ଆସିବି ରହିଲି ଜୟ ଜଗନ୍ନାଥ। आशा करूँ भिड्स करदे प्लीज प्लीज प्लीज।